इंजीनियर एमए पढ़ुଥାଏ ଯାଜପୁର ଜିଲ୍ଲାର ପରିବା ଯାଜପୁର ଗଭର୍ଣ୍ଣର ସଭା ପୂର୍ଣ୍ଣ ଓଡ଼ିଆ ସଭା ଯାଜପୁର ଜିଲ୍ଲାର ସବୁ ଏମଏଲଏ ସମସ୍ତେ ଲାଗିଥିଲେ କିଏ ଷ୍ଟେଜ୍ ବାନ୍ଧିବ କିଏ ସବୁ ଆୟୋଜନ କରିବ ଆଗୁଆ ଶିଶିରର କଥା କହୁଥିଲେ 1967 ମସିହାରେ ଆପଣ ଜାଣିଛନ୍ତି 67 ମସିହାରେ କଂଗ୍ରେସ ଦଳ କଂଗ୍ରେସ ସରକାର ସ୍ୱତନ୍ତ୍ର ପ୍ରଜା ସମାଜ ପାର୍ଟି କଂଗ୍ରେସ ଶୋଚନୀୟ ଭାବରେ ପରାଜିତ ହୋଇଗଲା ଓଡ଼ିଶାରେ ଯାଜପୁର ଜିଲ୍ଲାରେ ବି ନିଶ୍ଚିତ ହେଇଗଲା ତାପରେ କଳାପୁର କଂଗ୍ରେସ ଦଳର ନୀତି ଆଦର୍ଶ ଯାହା ଜନ କଂଗ୍ରେସ ସେ ନୀତି ଆଦର୍ଶ କଂଗ୍ରେସ ଦଳେ ବାହାରେ ଯାଇ ଜନ କଂଗ୍ରେସ ରହିଥିଲା ଆମେ ଜନ କଂଗ୍ରେସର ବିଲୋପ ପଡ଼ିଥିଲା କଂଗ୍ରେସରେ ଯୋଗଦାନ ସାଧାରଣ ସମ୍ପାଦକ ହେଇଥିଲେ ଚେଷ୍ଟା କରିଥିଲି ଯାଜପୁର ଜିଲ୍ଲାରେ କଂଗ୍ରେସ ସଂଗଠନ ଶାଳୀନ ସଂଗଠନ ଦୁର୍ବାର ସଂଗଠନ କରିବା ଯେଉଁମାନେ ସହଯୋଗ ମଧ୍ୟ କରିଥିଲେ ତା ଭିତରେ ଅନ୍ୟତମ ପାଇଗଲା ଯେଉଁମାନେ ସବୁ ପରିଶ୍ରମ ଛାଡ଼ି ଯାଉଛ ପୁଣି ଦଳ କରୁଛ ବଳ ପରିବର୍ତ୍ତନ ଏକ ନୀତି ନୈତିକତାର କାର୍ଯ୍ୟକ୍ରମ ହେଇଯାଇଛି ନୀତିହୀନତା ଗୋଟିଏ ବ୍ୟକ୍ତି କହିବା ମହାନ ବ୍ୟକ୍ତି ଝଞ୍ଝା କେତେ ହେଇଗଲା ଉତ୍ଥାନ ପତନ କେତେ ହେଇଗଲା ଅସୁବିଧା ଭିତରେ କେତେ ଗତି କରିଛି ଗୋଡ଼ରେ ନଦୀ ଖଣ୍ଡିଏ ପଞ୍ଜାବୀ ଖଣ୍ଡିଏ ଘର ଘର ବୁଲୁଛି ଯୋଉଠି ଦୁଃଖୀ ରହୁଛି ସେଇଠି ସବୁ କଥାରେ ମୁଁ କହିଦିଏ କିଏ ଓଡ଼ିଶାରେ ମୁଁ କହିବି ଶେଷ ପର୍ଯ୍ୟନ୍ତ ଦଳ ପରିବର୍ତ୍ତନ କଲେ ନାହିଁ କାହିଁକି ରାଜନୀତି କଲେ ଆଜିକାଲି ନିଜର ଲକ୍ଷ୍ୟ ରହୁଛି ରାଜନୀତିର ସଂଜ୍ଞା ବଦଳି ଯାଇଛି ଆଜି concept of politics has changed now. राजनीति करेंगे राज्यर विकास करेंगे राजनीति करेंगे समाज विकास करेंगे राजनीति करेंगे नीति करेंगे राजनीति करेंगे विभिन्न प्रकार से राजनीति करेंगे हमें कुछ आवश्यकता पड़े राजनीति राज्यर नीति भीतर महान पवित्र नीति से राजनीति ये आधार ये चिंता है ललित होता है हम जाइए रघुनाथ मंदिर हम जाइए जे आसी जाऊँ कहूँ मंदिर का भंगा करते प्रतिष्ठा रघुनाथ मंदिर नुआ रूप पाइला नुआ रेखा पाइला कहीदिए कांग्रेस बहु वर्ष पढ़ी कांग्रेस कहला स्थान कांग्रेस बहु कांग्रेस छाड़ा पड़ा कहवा संभव है नहीं से कांग्रेस द्वारा से जनता दल से कांग्रेस लोक मैंने सब राजनीति आरंभ कांग्रेस संविधान बुझा लोक से समाजवाद सार्वभौमता धर्मनिरपेक्ष कथा सब से कहीदिए सब आंदोलन था दाबी था जाजपुरवासी स्वतंत्र जिला महानेता विजु पट्टनायक बड़े 30 जिला नहीं थे अन्य जिला कार्यकारी हो जाए
ବିମାନ ଥିଲା ପାଣି କୋଇଲିରେ ହବ ନା ଯାଜପୁରରେ ହବ। ସରକାର ବଦଳି ଗଲା, ବୁଝିବାକୁ ଚାଲିଗଲେ ଆସିଲେ କେବଳ ଜଗନ୍ନାଥ ଧାମ ଯେତେବେଳେ ଥିଲା ସେ ସମୟରେ ଆଉ ପାଣି କୋଇଲିରେ ହେଲା ଯାଜପୁର ଜିଲ୍ଲା ହେଡକ୍ୱାର୍ଟର ହେଇଗଲା। ସବୁବେଳେ ଆନନ୍ଦରେ କିଏ ନାଚିଥିଲା ଆବ ବିଭୋର ହେଇଯାଇଥିଲା। ଯାଜପୁର ବିକାଶ ପାଇଁ ପ୍ରତିବଦ୍ଧତା ଆମେ କିଛି ଲୋକ ସମ୍ପର୍କ ଆମ ପୁଅମାନେ ସବୁ ବସିଛ, ସାନ ଭାଇମାନେ ବସିଛ, ନାତି ନାତି ସବୁ ବସିଛ। କହୁଥିଲେ ପଣ୍ଡିତ ମହାଶୟ ସବୁ ତ ଅସତ୍ୟ, ସବୁ ତ ଅନିତ୍ୟ, ନିତ୍ୟ ହେଉଛି ସତ୍ୟ ହେଉଛି ଜନ୍ମ। ଜନ୍ମ ଦିନେ ମରିବ, ସମସ୍ତେ ଆମେ ଶ୍ମଶାନ ପଥର ଯାତ୍ରୀ। ମୋର ଯୌବନ, ମୋର ଆନନ୍ଦ, ମୋର ଧନ ସମ୍ପତ୍ତି ଅଛି, ମରିବି ନାହିଁ ଯୋଉ ଚିନ୍ତା ଆସେ, ଗର୍ବ ଅହଙ୍କାର ଆସିଯାଏ। ଜାଣିଥାନ୍ତୁ ଗର୍ବ ଅହଙ୍କାର ଯୋଉ ମଣିଷ ଅତି ଯାଏ କହିଲେ ଜନ୍ମ ନେଇଛି ମରିବ ନିଶ୍ଚୟ, ମଣିଷ ମରିବ ଦିନେ, ଜନ୍ମ ନେଲେ ଦେବତା ବିମରେ, ଜନ୍ମ ନେଲେ ଦେବତା ବିମରେ, ସାର୍ଥକ ଜୀବନତା, ସଫଳ ଜୀବନତା ଯାହା ପାଇଗଲା ପରେ ସତ୍ୟ ନ୍ୟାୟର ପ୍ରତୀକ ଥିଲେ, ପ୍ରତିବଦ୍ଧତା ଯାହାର ପରିଚୟ ଥିଲା। ଯାଜପୁରର ମାଟି ଗୋଡ଼ି ପାଣି ପବନ ଯେ ଭଲ ପାଏ, ଡରେ ବେଳକୁ କହିଦେଉଛି ମୁହେଁ ମେନ୍ କହିଦେବ। ଏତେ ସ୍ପଷ୍ଟବାଦୀ, ଏତେ ଯିଏ ହଉ ଜାଣିଗଲା ପଟ୍ଟନାୟକ ମତେ ମୁହେଁ ମେନ୍ କହିଦେବ। ସ୍ପଷ୍ଟବାଦୀ ମଣିଷ ଜନ୍ମ ହଉନି ଓଡ଼ିଆରେ। ବୟସରେ କମ୍ ବର୍ଷ ଚାଲିଯାଇଛି, 80 ବର୍ଷ ପାର ବୟାସୀ ହେଇଥିଲା, ଖୁସି ହେଇଥାନ୍ତା। ଅବଶ୍ୟ ସେଦିନ ଲଢ଼େଇ କରୁଥିଲୁ, ଆମେ ଲଢ଼େଇ କରୁଥିଲୁ। ଆମେ ଯାଜପୁର ସ୍ୱତନ୍ତ୍ର ଜିଲ୍ଲା ହଉ, ଆମ ଯାଜପୁର ବୁଢ଼ା ନଈରେ ପୋଲ ହଉ, ଆମ ପରସ୍ପର ପୋଲ ହଉ, ଆମ ବୈତରଣୀ ପୋଲ ହଉ, ବନ୍ୟା ପ୍ରଭାବିତ ହେଇ ଯାଜପୁର ଜିଲ୍ଲା ରକ୍ଷାପୁର ବ୍ରାହ୍ମଣୀ ପୋଲ ହଉ, ଆଜି ଅନୁନ୍ନତ ଅବହେଳିତ ଅଞ୍ଚଳ ନାହିଁ। ଆମେ ଉନ୍ନତ ଯାଜପୁର ଅଞ୍ଚଳ ବାସିନ୍ଦା ଜିଲ୍ଲା ହେଡକ୍ୱାର୍ଟର ପାଇଛନ୍ତି, ଏମ୍ସ ପାଇଛନ୍ତି, ଯାଜପୁର ସହର ପଡ଼ିଯାଇଛି। ଏ ରାଜନୀତି ଦୃଷ୍ଟି କରିପାରିଛ, ଭଲ ଲାଗିପାରେ, ଖରାପ ଲାଗିପାରେ, ଯଦି ମାଟିରେ ଜନ୍ମ ଯେଉଁଠି କ'ଣ ଏମଏଲ୍ ହେଇଥାଏ এই মাটিতে জন্ম নেইଛୁ, এই ୟୁନିଭର୍ସିଟିରେ ପାଠ ପଢ଼ିଛୁ, এই ଏନ୍ସିରେ ପାଠ ପଢ଼ିଛୁ। ମୋ ମା ମାଟି ଯାଜପୁର ଉନ୍ନତ, ଆହୁରି ଉନ୍ନତ ହେବା ଦରକାର। ଟିକେ ଅଭାବ ରହିଛି ଆମ ଭାଇଚାରାର ଅଭାବ, ଭାଇଚାରାର ଅଭାବ ରହୁଛି, ଭଲ ପାଇବା ଅଭାବ ରହୁଛି। ଭଲ ପାଅ, ସମସ୍ତେ ସମସ୍ତେ ଭଲ ପାଅ, ହସ ସମସ୍ତେ। ଭଲ ପାଇବା କମି ଯାଉଛି, ହସିବା କମି ଯାଉଛି। ନିଜ ଚିନ୍ତା, ନିଜ ସ୍ୱାର୍ଥ, ଆତ୍ମସ୍ୱାର୍ଥ ସେତେବେଳେ ହସିବା, ଭଲ ପାଇବା, ଭାଇଚାରା ଏ ମଣିଷ ମରିବତ ଦିନେ, ମରିବତ ଦିନେ ସମସ୍ତ ଶ୍ମଶାନ ଯାତ୍ରୀ ଯଦି ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି ଭଲ ପାଇବା, ଏଟା ସମାଜ ଭଲ ପାଇବା, ଭଲ କରିବା, ଭଲ କାମ କରିବା, ଯେମିତି ଅତି ସମାଜ ବ୍ୟକ୍ତିଗତ ଆସିଲା ଓଡ଼ିଶାର ଯେଉଁମାନେ ଗର୍ବ କରିବ, ବର୍ତ୍ତମାନ ଓଡ଼ିଶାର ଗର୍ବ କରିବ ଯେଉଁମାନେ ସେମାନେ ଆସିଛନ୍ତି। ଧନ୍ୟ ଆଜି ଆମ ସଭା, ଧନ୍ୟ ଆଜି ଆମ ଶ୍ରଦ୍ଧାଞ୍ଜଳି ସଭା ଯାଜପୁର ଜିଲ୍ଲାରେ
शिक्षाविद मानकर बुद्धिजीवी मानकर ज्ञानी गुणी मानकर सभा देखी आत्मार शब्द देखो जोटी अच्छी सेठू शांति पिलाମାନଙ୍କୁ କହିଦିଏ ମୁଁ ଆସିବା ସଫଳ ନଥାନ୍ତା ଏ ପୁଅ ରାଜୀବ ସଞ୍ଜୀବ ଆମ ଠିକ ସନ୍ତାନ ଏ ଭଦ୍ର ଏତେ ନମ୍ର ଏତେ ଅମାୟିକ ଏ ପହଞ୍ଚିଲେ ବରୁଆରେ ସର୍ବଦା କରୁଥିଲି ଆସିଛି ଆପଣଙ୍କ ଘରକୁ ଖୋଜି ଖୋଜି ଆସିଛି ଭୁବନେଶ୍ୱର ପହଞ୍ଚିଲେ ନିଶ୍ଚୟ ଯିବି ଯେମିତି ଆମେ ଶଶୀ ସାଙ୍ଗରେ ଶଶୀ